ହେଉଛି ଜୁଲାଇ 28 ତାରିଖ। ଆଜିର ଦିନଟିକୁ ବିଶ୍ୱ ପାଳନ କରୁଛି ହେପାଟାଇଟିସ୍ ଦ୍ୱାରା ସାରା ବିଶ୍ୱରେ ପ୍ରତିବର୍ଷ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ଏହି ରୋଗ ଲିଭର ସହିତ ଜଡ଼ିତ ଏକ ସମସ୍ୟା ଯାହା ସଂକ୍ରମଣ ଦ୍ୱାରା ବ୍ୟାପିଥାଏ। ଅଧିକ ଆଲକୋହଲ ସେବନ, ଅସ୍ୱାସ୍ଥ୍ୟକର ଖାଦ୍ୟ କିମ୍ବା କିଛିଟା ଔଷଧ ସେବନ ଦ୍ୱାରା ମଧ୍ୟ ହେପାଟାଇଟିସ୍ ବିପଦ ବଢ଼ି ଯାଇଥାଏ। ହେପାଟାଇଟିସ୍ ହେବା ଦ୍ୱାରା ଲିଭର ଫୁଲି ଯାଇଥାଏ। ଯଦି ଲିଭର ଅଧିକ ସଂକ୍ରମିତ ହୋଇଥାଏ ତେବେ ବ୍ୟକ୍ତିର ମୃତ୍ୟୁ ମଧ୍ୟ ହୋଇଥାଏ। ଯଦି ପ୍ରାରମ୍ଭିକ ଲକ୍ଷଣକୁ ଅଣଦେଖା କରାଯାଏ ତେବେ ସ୍ଥିତି ଗମ୍ଭୀର ହୋଇପାରେ। ହେପାଟାଇଟିସ୍ କେତେ ପ୍ରକାରର ଆସନ୍ତୁ ଜାଣିବା। ହେପାଟାଇଟିସ୍ ଭାଇରସ୍ ହେଉଛି 5 ପ୍ରକାରର। ଏଥିରେ ହେପାଟାଇଟିସ୍ ଏ, ବି, ସି, ଡି ଓ ଇ ସାମିଲ ହୋଇଥାଏ। ସବୁଠୁ ଅଧିକ ବିପଦପୂର୍ଣ୍ଣ ଅଟେ ହେପାଟାଇଟିସ୍ ବି। ତେବେ ଆସନ୍ତୁ ଜାଣିବା ଭାରତରେ ହେପାଟାଇଟିସ୍ ବି କ'ଣ। ଦେଶରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ହେପାଟାଇଟିସ୍ ବିରେ ମୃତ୍ୟୁ ହୋଇଛି। ଏହି ରୋଗର ଲକ୍ଷଣ ଠିକ୍ ଭାବରେ ଜଣାପଡ଼ିନଥାଏ, ଯେଉଁ କାରଣରୁ ଏହା ଅଧିକ ଘାତକ ହୋଇଥାଏ। ହେପାଟାଇଟିସ୍ ବି ବିଶେଷ ଭାବରେ ଲିଭରକୁ ସଂକ୍ରମଣ କରିଥାଏ। ହେପାଟାଇଟିସ୍ ବିର ଟିକାକରଣ। ଭାରତରେ ହେପାଟାଇଟିସ୍ ବିକୁ ନିୟନ୍ତ୍ରଣ କରିବା ପାଇଁ 1982ରୁ ଟିକାକରଣ କରାଯାଉଛି। ବିଶେଷଜ୍ଞଙ୍କ ମତରେ ଟିକାକରଣ ଦ୍ୱାରା ଏହି ରୋଗକୁ ସଂକ୍ରମିତ ହେବାରୁ 95% ରୋକ ଲଗାଯାଇପାରିବ। କିନ୍ତୁ ବର୍ତ୍ତମାନ ମଧ୍ୟ ଏହି ରୋଗର ଭୟାବହତା ଭାରତରେ ଦେଖିବାକୁ ମିଳୁଛି। ହେପାଟାଇଟିସ୍ ବିର ଲକ୍ଷଣ। ହେପାଟାଇଟିସ୍ ବିର ଲକ୍ଷଣକୁ ଆରମ୍ଭରେ ଠିକ୍ ଭାବରେ ବୁଝି ହୋଇନଥାଏ। ପ୍ରାରମ୍ଭିକ ଲକ୍ଷଣରେ ଥକା ଲାଗିବା, ଭୋକ ଲାଗିବା, ମୁଣ୍ଡରେ ଯନ୍ତ୍ରଣା ହେବା, ଆଖି ହଳଦିଆ ଦେଖାଯିବା, ବାନ୍ତି ଲାଗିବା, ପେଟରେ ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଯାଇଥାଏ। ଏପରି ସ୍ଥିତିରେ ଲିଭର ସଂକ୍ରମିତ ହୋଇଥାଏ ଓ ଲିଭର ଫୁଲି ଯାଇଥାଏ।